ଜୟ ଜଗନ୍ନାଥ ମୋ ନାଁ ଚିନ୍ମୟୀ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 4, ଆପଣମାନଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2 ଏବେ ଚାଲିଛି ଆପଣମାନଙ୍କର। ତାପରେ ଏଇଟା ହେଉଛି 4, ଯେଉଁମାନେ 2 ଦେଉଛନ୍ତି ଆପଣମାନଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟାଇଲ୍ ଇନ୍ସପେକ୍ଟର ଦେଉଥିବେ, ତ ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଉଛି, ତ ସରିବ ସେଇଟା ଆପଣମାନଙ୍କର 7 ତାରିଖ। ତ 7 ତାରିଖ ସରିଲା ପରେ ଆପଣମାନଙ୍କର ରେଭିନ୍ୟୁ ଇନ୍ସପେକ୍ଟରର ଏକ୍ଜାମ୍ ଆରମ୍ଭ ହୋଇଯିବ। ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର କେବେଠୁ ଆରମ୍ଭ ହେଉଛି, କ'ଣ କଥା, ଯାହା ଡିଟେଲ୍ସ ଦିଆହେଇଛି ତା ଅନୁସାରେ ଆମେ କହିବା। ଏଠି ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ରେଭିନ୍ୟୁ ଇନ୍ସପେକ୍ଟର 559 ପୋଷ୍ଟ ଥିଲା। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁମାନେ ପ୍ଲସ୍ ଟୁ ପିଲା ସେମାନେ ମଧ୍ୟ ପକାଇ ପାରିବେ, 827 ପୋଷ୍ଟ ଥିଲା। ରେଭିନ୍ୟୁ ଇନ୍ସପେକ୍ଟରଟା ପ୍ଲସ୍ ଥ୍ରୀ ପିଲାମାନଙ୍କ ପାଇଁ ଥିଲା 559 ପୋଷ୍ଟ। ତାପରେ ଯଦି ଦେଖିବା, ଓମିନ୍ର ଥିଲା 686, ICDS ସୁପରଭାଇଜର୍ର ଆପଣମାନଙ୍କ 498, ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭାଇଭର 325 ପୋଷ୍ଟ ଟୋଟାଲ୍ ଥିଲା। ତ ଏତିକିରେ ଆପଣମାନଙ୍କର ଥିଲା ଆପଣମାନଙ୍କର ଟୋଟାଲ୍ ପୋଷ୍ଟ। ତ ସେଠି ଆପଣମାନେ ଦେଖିପାରୁଥିବେ, ମେ ଜୁନ୍ରେ ଆପଣମାନଙ୍କର ଏକ୍ଜାମ୍ ଦିଆଯାଇଛି। ତ ମେ ଜୁନ୍ରେ ଏକ୍ଜାମ୍ ଯେହେତୁ ଦିଆଯାଇଛି, ମେ'ର ତ ଚାନ୍ସ ହିଁ ନାହିଁ ଆପଣମାନଙ୍କର ହେବାର, ତ ମେ'ରେ ଆପଣମାନଙ୍କର ଏକ୍ଜାମ୍ ହେବ ହିଁ ନାହିଁ। ଜୁନ୍ରେ ଦେଖନ୍ତୁ, ଜୁନ୍ ଆପଣମାନଙ୍କର ବି ଇଲେକ୍ସନ୍ ଯେହେତୁ ଅଛି, ତେଣୁ ଆପଣମାନଙ୍କର ଜୁନ୍ ହେଲା ପରେ ବି ଜୁନ୍ 15 ପରେ ହିଁ ଏକ୍ଜାମ୍ ହେବ। 15 ପୂର୍ବରୁ ଆପଣମାନଙ୍କର ଏକ୍ଜାମ୍ ହେବାର କୌଣସି ଚାନ୍ସ ନାହିଁ। ଯଦି ମୁଁ କହିରଖିବି, ଆପଣମାନଙ୍କର ଜୁନ୍ 15 ପରେ ଆପଣମାନଙ୍କର ଏକ୍ଜାମ୍ 100% ହେବାର ଚାନ୍ସ ରହୁଛି, ବଟ୍ ଜୁନ୍ 15 ପୂର୍ବରୁ ହେବାର ଚାନ୍ସ ନାହିଁ, ଟିକେ ବି ନାହିଁ। ତ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ଜୁନ୍ 15 ପର୍ଯ୍ୟନ୍ତ ଟାର୍ଗେଟ୍ ରଖିକି ଚାଲନ୍ତୁ, ଆପଣମାନଙ୍କ ପାଖରେ ମାନି ନିଅନ୍ତୁ, ଆଉ ଗୋଟିଏ ମାସର ସମୟ ଅଛି, ଆପଣମାନେ ତାପରେ ଏକ୍ଜାମ୍ ଦେବେ ଆପଣମାନେ। ତ ଏଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିପାରିବେ, ଯାହା ଆପଣମାନଙ୍କୁ ଜଣାଇଲି କି ଆପଣମାନଙ୍କର ଏକ୍ସପେକ୍ଟେଡ଼୍ ଡେଟ୍ ହେଉଛି ଜୁନ୍ 15 ପରେ। ଜୁନ୍ 15ରୁ ମେ ବି ଆପଣମାନଙ୍କର ଜୁନ୍ ଲାଷ୍ଟ ମଧ୍ୟ ହୋଇଯାଇପାରେ, ବଟ୍ ଜୁନ୍ 15 ପୂର୍ବରୁ ହେବାର ଚାନ୍ସ ହିଁ ନାହିଁ ଆପଣମାନଙ୍କର। ତ ସେତିକି ମଧ୍ୟରେ ଆପଣମାନେ ପ୍ରିପାରେସନ୍ ଭଲ ଭାବରେ କରିପାରିବେ, ଜୁନ୍କୁ ଟାର୍ଗେଟ୍ କରି, ଜୁନ୍ 15 ପରେ ଟାର୍ଗେଟ୍ କରି ଆପଣମାନେ ଆରାମସେ ପଢ଼ାପଢ଼ି କରିପାରିବେ। ତ ଏହା ଥିଲା ଆପଣମାନଙ୍କର ଟେଣ୍ଟେଟିଭ୍, ଯାହାକି ଏକ୍ଜାମ୍ ଡେଟ୍ ଯାହା ମେନ୍ସନ୍ ଥିଲା, ମୁଁ ଜଣାଇଲି ଆପଣମାନଙ୍କୁ। କିଛି ଫ୍ୟାକ୍ଟର ମ୍ୟାଟର କରେ ଆପଣମାନଙ୍କର, କ'ଣ ପାଇଁ ଜୁନ୍ 15 ପରେ ହେବ, ମୁଁ କହିଲି ଇଲେକ୍ସନ୍, ଯେହେତୁ ଇଲେକ୍ସନ୍ ଅଛି, ତ ତେଣୁ ଆପଣମାନଙ୍କର ଜୁନ୍ 15 ପରେ ହିଁ ହେବ। ଏବେ ତ ଆପଣମାନଙ୍କର ଅଲରେଡ଼ି ଚାଲିଛି, ଯେହେତୁ ଆପଣମାନଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍, ତାପରେ ଆପଣମାନଙ୍କର ଏଆର ଏକ୍ଜାମ୍, ଏଇଟା ଆପଣମାନଙ୍କର କଣ୍ଡକ୍ଟ ହେବ। ତ ଯାହା ବି ଇନଫର୍ମେସନ୍ ଟାଇମ୍ ଟୁ ଟାଇମ୍ ଆସିବ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇଦେବି। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର୍ କରିବେ, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି। ଆଉ ଆପଣମାନଙ୍କ ଲାବ୍ରୋଟୋରୀ ଟେକ୍ନିସିଆନ୍ର ତ ଆପଣମାନଙ୍କର ଅଲରେଡ଼ି କ୍ୟାନସେଲ୍ ହୋଇଗଲା, ଆପଣମାନଙ୍କର କମ୍ପ୍ଲିଟେଡ଼୍ ହୋଇଯାଇଛି, ପିଓର ଆପଣମାନଙ୍କର କମ୍ପ୍ଲିଟେଡ଼୍ ହୋଇଯାଇଛି। ଯେଉଁ ପିଲାମାନେ ବି ପାଇଯାଇଛନ୍ତି, ସେମାନେ ଆସିକି ଡବଲ ଏଠାରେ ଆପଣମାନଙ୍କର କମ୍ପିଟିସନ୍ କରିବେ ନାହିଁ, ଆର୍ଆଇରେ କରିପାରନ୍ତି, ବଟ୍ ଅଦରରେ କରିବେ ନାହିଁ। ତ ଦେଖିପାରୁଥିବେ ଆପଣମାନେ। ତ ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ହିନ୍ଦ।